ଆଜିକାଲି ଗୋଟେ ନୂଆ ପ୍ରକାର ସାଇବର କ୍ରାଇମ ହଉଛି, ସେଟା କହୁଛନ୍ତି ନ୍ୟୁଡ କଲ ବା ସେକ୍ସଟର୍ସନ। ଏଇଥିରେ କଣ ହଉଛି ନା, ଯୋଉମାନେ ପ୍ରାୟ ରାତି ବେଳା ଚାଟ କରନ୍ତି ମେସେଞ୍ଜରରେ, ଫେସବୁକରେ, ଅନଲାଇନ ହୁଅନ୍ତି, ସେମାନଙ୍କୁ କଣ ହୁଏ ନା ରିକ୍ୱେଷ୍ଟ ଆସେ। ଗୋଟେ ସୁନ୍ଦର ଝିଅର ପ୍ରୋଫାଇଲ ଥିବ, ଗୋଟେ ରିକ୍ୱେଷ୍ଟ ଆସେ, ଆସିଲେ ମାନେ ରିକ୍ୱେଷ୍ଟ ଯଦି ଆକ୍ସେପ୍ଟ କଲା ପରେ ତାପରେ ସେମାନେ ଚାଟ କରନ୍ତି। ଚାଟ ଏମିତି ଗୋଟେ ଦୁଇ ଦିନ ଚାଟ ପରେ ସେ କଣ ହୁଏ ନା, ସେମାନେ ତାପରେ ସେ ଯୋଉ ଝିଅ ସେ କଣ କରେ, ଆକୁ କରେ ଯେ ମୁଁ ଗୋଟେ ଭିଡିଓ କଲ କରିବି ଆଉ ଆପଣ ରେଡି ଥିବେ। ତାହେଲେ ସେ ଲୋକ କଣ କରିବେ, ଭିଡିଓ କଲ ହବ ପ୍ରାୟ ରାତି ଟାଇମରେ ଭିଡିଓ କଲ କରିବାକୁ ସେ କହନ୍ତି। ଏ ରାତି ଟାଇମରେ ଯେତେବେଳେ ଭିଡିଓ କଲରେ ସେ ହ୍ୱାଟ୍ସଆପରେ କିମ୍ବା ମେସେଞ୍ଜରରେ କଲରେ ଆସନ୍ତି, ଆସିଲା ପୂର୍ବରୁ ସେ ଝିଅ କଣ କହେ ଯେ ଆପଣ ମୁଁ ଯୋଉ କଲ କରିବି ତା ପୂର୍ବରୁ ଆପଣଙ୍କୁ ନ୍ୟୁଡ ହବାକୁ ପଡିବ, କାହିଁକିନା ମୁଁ ବି ନିଜେ ନ୍ୟୁଡ ହେଇକି କଲ କରିବି। କହିଲେ ଇଏ ଯଦି ନ୍ୟୁଡ ହେଇଗଲେ ତାହେଲେ କଣ ହୁଅନ୍ତି, ତାପରେ ସେ ଯୋଉ ହ୍ୱାଟ୍ସଆପ କଲ ହୁଏ କିମ୍ବା ମେସେଞ୍ଜର କଲ ହୁଏ ସେଥିରେ କଣ କରିଥାନ୍ତି, ଆକ୍ଚୁଆଲି ଝିଅ ଝିଅ ନଥାନ୍ତି, ସେ ପୁଅମାନେ ଏମିତି କଣ କରିଥାନ୍ତି ନା, ଭିଡିଓ କଲ ଗୋଟେ ପ୍ରି ରେକର୍ଡେଡ ଭିଡିଓ କଲକୁ ଚଲେଇ ଦିଅନ୍ତି। ଆଉ ୟାଙ୍କର ଯେତେବେଳେ ଇଏ ବି ନ୍ୟୁଡ ଥାନ୍ତି ସେତେବେଳେ କଣ କରନ୍ତି ନା, ସ୍କ୍ରିନ ରେକର୍ଡିଂ ଅଛି ଆଜିକାଲି ବାହାରୁଛି, ସେ ସ୍କ୍ରିନ ରେକର୍ଡିଂ କରିଦିଅନ୍ତି। ତାପରେ ସ୍କ୍ରିନ ରେକର୍ଡିଂ ପରେ ସେ ଲୋକଙ୍କୁ କୁହନ୍ତି ଯେ ଦେଖନ୍ତୁ ତମର ଏମିତି ରେକର୍ଡିଂ ହେଇଯାଇଛି, ଆଉ ବ୍ଲାକମେଲ କରିବା ଷ୍ଟାର୍ଟ କରିଦିଅନ୍ତି, ଆମେ ଆମକୁ ପଇସା ଦିଅନ୍ତୁ, କିଛି 10 ଲକ୍ଷ 8 ଲକ୍ଷ ଯାହା ପାଟିକି ଆସେ ସେମାନେ ନିଅନ୍ତି ପଇସା, ଅର୍ କହନ୍ତି ଯେ ଆମେ ଭାଇରାଲ କରିଦେବୁ କିମ୍ବା କେଉଁ ୱେବସାଇଟରେ ଲୋଡ଼ କରିଦେବୁ। ଇଏ ବି ଯେହେତୁ ଭୁଲ କରିଛନ୍ତି, ଇଏ ଆଉ କେଉଁ ସାଇବର ପୋଲିସକୁ ନାହିଁ କି ସାଙ୍ଗସାଥି କି ନାହିଁ, କେଉଁ କାହାକୁ ବି କହିପାରନ୍ତିନି, ଆଉ ପଇସା ଦେଇଚାଲନ୍ତି। ସେଇଥିପାଇଁ ଏଇ ଯେଉଁ ନ୍ୟୁଡ କଲ୍ଠୁ ବଞ୍ଚିବାକୁ ପଡିବ। କେବେ କେଉଁ ଯେଉଁମାନେ ଆପଣଙ୍କୁ ଫ୍ରେସରେ ମାନେ ଯେଉଁ ଆପଣ ଫେସବୁକରେ ଯେତେବେଳେ ଆକ୍ସେପ୍ଟ କରୁଛନ୍ତି ଫ୍ରେଣ୍ଡ, ଟିକେ ଦେଖି ଚାହିଁ କରନ୍ତୁ, ଯାହାର ମ୍ୟୁଚୁଆଲ ଫ୍ରେଣ୍ଡ ଥିବ ତାକୁ ଆକ୍ସେପ୍ଟ କରନ୍ତୁ। ଆଉ ଏଇଭଳିଆ ଆଉ ଲେଟ୍ ନାଇଟ୍ ଯେଉଁ କଲ୍ ଆସୁଛି ତାକୁ ଆଭଏଡ କରନ୍ତୁ। ଇଭେନ୍ ହ୍ୱାଟ୍ସଆପରେ ବି ଯଦି ବି କିଏ କିଛି ଭଏସ୍ କଲ୍ କରୁଛି କିମ୍ବା ଆପଣ ଅନ୍ନୋନ୍ ନମ୍ବରରୁ କଲ୍ ଆସୁଛି, ଆଉ ଏଇଭଳିଆ ସବୁ ଆକ୍ଟିଭିଟିଜ୍ ଲାଗୁଛି ଯେ ନ୍ୟୁଡ କଲ୍ କି ସମଥିଙ୍ଗ ସେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏଇସବୁ ଜିନିଷକୁ ଆଭଏଡ କରନ୍ତୁ।